ନମସ୍କାର ଦର୍ଶକ ବନ୍ଧୁ ଶୁଭ ସକାଳୁ ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲ୍ରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ତେବେ ଡେରି ନ କରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଦେଶରେ ଚାଉଳ ଦର କମିବାର ନାମ ନେଉନାହିଁ ଅଧିକ ଡିମାଣ୍ଡ କାରଣରୁ ଚାଉଳ ଦର ପନ୍ଦର ବର୍ଷର ଉଚ୍ଚସ୍ତରରେ ପହଞ୍ଚିଛି ଏଲନିନୋ ପ୍ରଭାବରେ ଚାଉଳ ଯୋଗାଣରେ ବାଧା ଉପୁଜିଛି ଏସିଆ ଏବଂ ଆଫ୍ରିକା ମହାଦେଶରେ ଭାତ ମୁଖ୍ୟ ଖାଦ୍ୟ ଅଟେ ହେଲେ ଚାଉଳ ମହଙ୍ଗା ହେବା ବର୍ତ୍ତମାନ ଲୋକମାନଙ୍କ ଚିନ୍ତା ବଢ଼ାଇଛି ଏହା ବ୍ୟତୀତ ଆଗାମୀ ଦିନରେ ଚାଉଳ ଆହୁରି ମହଙ୍ଗା ହେବ ବୋଲି କୁହାଯାଉଛି ଏଣିକି ହ୍ରାସ ପାଇବ ଦୁର୍ଘଟଣା କାରଣ ସରକାର କରିଛନ୍ତି ଭିନ୍ନ ପ୍ରୟାସ କିଛି ବର୍ଷ ହେବ ଓଡ଼ିଶାରେ ବଢ଼ି ଚାଲିଛି ଦୁର୍ଘଟଣା ଏହାକୁ ଦୃଷ୍ଟିରେ ରଖି ସରକାର ଭିନ୍ନ ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି ଅନେକ ସମୟରେ ଭାରିଯାନ କାରଣରୁ ଅନେକ ଦୁର୍ଘଟଣା ଘଟୁଛି ଡ୍ରାଇଭରଙ୍କ ନିଦ ଲାଗିବା କାରଣରୁ ଘଟୁଛି ଦୁର୍ଘଟଣା ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଢାବାକୁ ନିର୍ଦ୍ଦେଶ ଦିଆଯାଇଛି ଡ୍ରାଇଭରଙ୍କୁ ମାଗଣାରେ ଚା' ପିଆଇବେ ସରକାର ଟେଷ୍ଟ ନେବା ପାଇଁ ବି ବ୍ୟବସ୍ଥା କରିବେ ଏ ନେଇ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ଆର୍ଟିଓଙ୍କ ସହ ଆଲୋଚନା କରି ହୋଟେଲ ଢାବା ଚିହ୍ନଟ ହେବ ଆଗକୁ ବି ପ୍ରତି ଜିଲ୍ଲାରେ ଟ୍ରଗ୍ ଟର୍ମିନାଲ ତିଆରି ହେବ ସ୍ଥାନ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ ଭାରତର ଡ୍ରଗ୍ ରେଗୁଲେଟର ଚାରି ବର୍ଷରୁ କମ୍ ପିଲାମାନଙ୍କ ପାଇଁ କଫ ସିରପକୁ ବେଆନ୍ କରାଯାଇଛି କଫ ସିରୋପ ଯୋଗୁଁ ବିଶ୍ୱସ୍ତରରେ ଶହେ ଏକଚାଳିଶ ପିଲାଙ୍କ ମୃତ୍ୟୁ ପରେ ଏହି ପଦକ୍ଷେପ ନିଆଯାଇଛି ନିୟାମକ ସଂସ୍ଥା ଶିଶୁମାନଙ୍କ ପାଇଁ কফ সিরপ ব্যবহার নাকয দুশ ভারতের ঘরাই উৎপাদিত কফ সিরপ যোগ, শিশু মৃত্যু পরে এই নির্দেশনা আসিছে গত বর্ষ মধ্যভাগ কাম্বি উজবেকিস্তান এবং কামেুন্ডে ভারতের প্রস্তুত হয়ে কফ সিরপ যোগ শহে একচাশ জনক শিশুক মৃত্যু ঘটিতে অভিযোগ করা ভারত ফার্মাসুটিকা রপ্তানি গুণবত্তা উপরে প্রশ্নবাসী সৃষ্টি হয়েছিল ଦେଶରେ କରୋନା ମହାମାରୀ ସଂକ୍ରମଣ ପୁଣି ଥରେ ଲୋକଙ୍କୁ ଭୟଭୀତ କରିବାରେ ଲାଗିଛି ଭାରତ ସମେତ ସମଗ୍ର ବିଶ୍ୱରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି ଗତ ଚବିଶ ଘଣ୍ଟା ମଧ୍ୟରେ ଭାରତରେ କରୋନା କାରଣରୁ ଛଅ ଜଣଙ୍କ ମୃତ୍ୟୁ ଘଟିଛି ଏବଂ ତିନିଶହ ଅଠାବନ ନୂତନ ମାମଲା ଦେଖିବାକୁ ମିଳିଛି ଗତ ଦୁଇ ସପ୍ତାହ ମଧ୍ୟରେ କରୋନା ଯୋଗୁଁ ଦେଶରେ କୋଡ଼ିଏରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଗତ ଚବିଶ ଘଣ୍ଟା ମଧ୍ୟରେ ଭାରତରେ ତିନିଶହ ଅଠାବନ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନିଶହ କେବଳ କେରଳରେ ପଞ୍ଜିକୃତ ହୋଇଛନ୍ତି ଏହି ସମୟ ମଧ୍ୟରେ ଦେଶରେ କରୋନାର ଆକ୍ରାନ୍ତ ହୋଇ ଛଅ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ମୁସଲମାନଙ୍କ ପାଇଁ ସ୍ୱର୍ଗ ବୋଲି ବର୍ଣ୍ଣନା କରିଛନ୍ତି ବିଦେଶୀ ଖବରକାଗଜ ଫାଇନାନ୍ସିଆଲ ଟାଇମ୍ସକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଏକ ପ୍ରଶ୍ନର ଉତ୍ତରରେ ପିଏମ୍ ମୋଦି ଏଭଳି କହିଛନ୍ତି ଦୁନିଆର ଅନ୍ୟ କେଉଁଠାରେ ମୁସଲମାନମାନେ ନିର୍ଯାତନା ସମ୍ମୁଖୀନ ହୋଇଥିଲେ ମଧ୍ୟ ସେମାନେ ଭାରତରେ ଏକ ସୁରକ୍ଷିତ ସ୍ଥାନ ପାଇଛନ୍ତି ଖୁସିରେ ଜୀବନ ବିତାଉଛନ୍ତି କେବଳ ଏତିକି ନୁହେଁ ସେ କାନାଡ଼ା ବିବାଦ ଏବଂ ଇସ୍ରାଏଲ ହମାସା ବିବାଦ ବିଷୟରେ ମଧ୍ୟ ଖୋଲାଖୋଲି ଆଲୋଚନା କରିଛନ୍ତି କାନାଡ଼ା ପ୍ରସଙ୍ଗରେ ପିଏମ୍ ମୋଦି ଖୋଲାଖୋଲି ଭାବେ କହିଛନ୍ତି ଅଭିବ୍ୟକ୍ତିର ସ୍ୱାଧୀନତା ନାମରେ ହିଂସା ଖେଳ ଖେଳାଯାଉଛି ଯେତେ ଖୋଜୁଛି ଭିଜିଲାନ୍ସ ସେତେ ବାହାରୁଛି ପୁରାପୋଳା ସମ୍ପତ୍ତି ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ପୁରାପୋଳା ସମ୍ପତ୍ତି ଜବତ ହେଉଛି ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ଼ ବେଳେ ସମ୍ପତ୍ତି ଦେଖି ଟେରା ହୋଇଯାଇଛି ଭିଜିଲାନ୍ସ ବଡ଼ ଦିନ ଛୁଟିରେ ବି ଖୋଲା ରହିବ ଏହି ଜିଲ୍ଲାର ସମସ୍ତ ସ୍କୁଲ ପାଠ ପଢ଼ାଇବେ ଶିକ୍ଷକ ଜାଣନ୍ତୁ କାହିଁକି ଅନୁଗୁଳରେ ଜିଲ୍ଲାରେ ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି ଜିଲ୍ଲାର ପ୍ରତି ସ୍କୁଲରେ ଆସନ୍ତା ବୋର୍ଡ଼ ପରୀକ୍ଷାରେ ତିନି ପ୍ରତିଶତ ଇ ୱାନ୍ ଗ୍ରେଡ଼ ଓ ପାଞ୍ଚ ପ୍ରତିଶତ ଇ ଟୁ ଗ୍ରେଡ଼୍ ପାସ୍ ହାର ପାଇଁ ଟାର୍ଗେଟ୍ ଦିଆଯାଇଛି ଯେଉଁଥିପାଇଁ ବଡ଼ଦିନ ଛୁଟିରେ ବି ଏହି ଜିଲ୍ଲାର ସମସ୍ତ ସ୍କୁଲ ଖୋଲା ରହିବ ଏନେଇ ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ সূচনা অনুযায়ী মাঠ্রিক পিলাঙ্ক ডিম্বর যা জেলার কোচিং ক্যাম্প আয়োজন করা যাব। পিলাঙ্ ই ও ই দুইটি বর্গের বিভক্ত করে কোচিং দিয়ে যাব ই গ্রুপ পরে বিভিন্ন স্কুলের ব্যবস্থা করা যাই ট্যাগ হয়ে যাই, পিলা কোচিং নেবে বলে কুহযাই সেইপি ই গ্রুপ পিলা মানে নিজ স্কুলের কোচিং নেবে এপ্রেম পুরা জেলার স্কুলগুড়ে প্রস্তুতি করাছি ଫଳରେ ବଡ଼ଦିନ ଛୁଟିରେ ବି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଯିବାକୁ ପଡ଼ିବ ତେବେ ଏଭଳି ଭିନ୍ନ ପଦକ୍ଷେପକୁ ଅନେକ ଜଣ ପ୍ରଶଂସା କରୁଥିବା ବେଳେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅସନ୍ତୋଷ ମନେ କରିଛନ୍ତି କରୋନା ପୁଣି ଥରେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି ଏହାର ନୂତନ ଭାରିଏଣ୍ଟ ଜେଏନ୍ ୱାନ୍ ସମଗ୍ର ବିଶ୍ୱରେ ବ୍ୟାପିଛି ଏହାର ବିସ୍ତାରର ଗତି ଏବଂ ଏହା ସହିତ ଜଡ଼ିତ ବିପଦକୁ ଦୃଷ୍ଟିରେ ରଖି ଆମେରିକୀୟ ଇନ୍ଷ୍ଟିଚ୍ୟୁଟ୍ ଫର୍ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ ଏକ ଚେତାବନୀ ଦେଇଛି ଏହି ପ୍ରକାର ଦ୍ରୁତ ବିସ୍ତାର ଆମେରିକାର ଡାକ୍ତରଖାନାଗୁଡ଼ିକରେ ବହୁ ସଂଖ୍ୟକ ରୋଗୀ ଆଗକୁ ଆସିପାରନ୍ତି ବୋଲି ସିଡିସି ଚିନ୍ତା ପ୍ରକଟ କରିଛି କୋଭିଡ଼ ଏବଂ ସ୍ୱାଇନ୍ ଫ୍ଲୁର ମିଳିତ ପ୍ରଭାବରୁ ଦୃଷ୍ଟିରେ ରଖି ଆମେରିକାର ଚିକିତ୍ସା ବ୍ୟବସ୍ଥାରେ ହୋଇଥିବା ଏହି ଚାପକୁ ନେଇ ଅନୁଷ୍ଠାନ ଚିନ୍ତିତ ଅଛି ବେଆଇନ ସମ୍ପତ୍ତି ଠୁଳ ମାମଲାରେ ଶିକ୍ଷାମନ୍ତ୍ରୀଙ୍କୁ ତିନିବର୍ଷ ଜେଲ୍ ମାମଲାର ବିଚାର କରି ମାଡ୍ରାସ୍ ହାଇକୋର୍ଟ ତାମିଲନାଡ଼ୁର ଉଚ୍ଚଶିକ୍ଷା ମନ୍ତ୍ରୀ କେ ପୋନ୍ମୁଡ଼ିଙ୍କୁ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ତିନିବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମିଳିଥିବା ସୂଚନା ଅନୁଯାୟୀ କେ ପୋନ୍ମୁଡ଼ି ଓ ତାଙ୍କ ପତ୍ନୀ ବି ବିଶାଲୀଙ୍କୁ ପଚାଶ ଲକ୍ଷ ଟଙ୍କା ଜରିମାନା ଦେବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏହି ମାମଲାରେ ହାଇକୋର୍ଟ ମନ୍ତ୍ରୀ ଏବଂ ତାଙ୍କ ପତ୍ନୀଙ୍କୁ ଦୋଷୀ ସାବ୍ୟସ୍ତ କରି ସେମାନଙ୍କୁ ଦଣ୍ଡିତ କରିଛନ୍ତି ସଂସଦ ଭବନ ପରିସର ସୁରକ୍ଷା ଦାୟିତ୍ୱ ସେଣ୍ଟ୍ରାଲ୍ ଇଣ୍ଡଷ୍ଟ୍ରିଆଲ୍ ସିକ୍ୟୁରିଟି ଫୋର୍ସ ସି ଆଇ ଏସ୍ ଏଫ୍କୁ ହସ୍ତାନ୍ତର କରାଯାଇଛି ଗତ ତେର ତାରିଖରେ ସଂସଦ ସୁରକ୍ଷାରେ ତ୍ରୁଟି ଘଟଣା ପରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ପୂର୍ବରୁ ଦିଲ୍ଲୀ ପୋଲିସ ସଂସଦ ଭବନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଥିବାବେଳେ ଏଣିକି ଏହି ଦାୟିତ୍ୱ ସି ଆଇଏସ୍ଏଫ୍ ବହନ କରିବ ଏବେ ପୁଣି ଚର୍ଚ୍ଚାରେ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପିରଡିସଙ୍କ ବିବାହ ବିଚ୍ଛେଦ ମାମଲା ହାଇକୋର୍ଟ ଅନୁଭବଙ୍କ ଆବେଦନକୁ ଗ୍ରହଣ କରି ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ବିବାଦୀୟ ଛାଡ଼ପତ୍ର ଖୁବ୍ ଶୀଘ୍ର ଅନ୍ତ ଘଟିବାକୁ ଯାଉଛି ଗଣ ନିଲମ୍ବନ ପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ସଦସ୍ୟଙ୍କ ମରୁଡ଼ି ଦେଖିବାକୁ ମିଳିଛି ଲୋକସଭାରୁ ଦୁଇ ତୃତୀୟାଂଶ ବିରୋଧୀ ସଦସ୍ୟଙ୍କ ନିଲମ୍ବନ ହୋଇଛନ୍ତି ଏହା ସତ୍ତ୍ୱେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ କମିଶନ୍ ନିଯୁକ୍ତି ବିଲ୍ ଲୋକସଭାରେ ସରକାର ପାସ୍ କରାଇଛନ୍ତି ଖୁବ୍ଶୀଘ୍ର ଲକ୍ ହୋଇପାରେ ପ୍ରାୟ ଦେଶର ଷାଠିଏ ପ୍ରତିଶତ ଆଧାର କାର୍ଡ଼ ଏହାପରେ କୌଣସି କାର୍ଯ୍ୟ ପାଇଁ ଆପଣ ଏହାକୁ ବ୍ୟବହାର କରିପାରିବେ ନାହିଁ ତେବେ ଏହି ଖବରକୁ ଅଣଦେଖା କରିବା ଆପଣଙ୍କ ପାଇଁ ଖୁବ୍ ମହଙ୍ଗା ହୋଇପାରେ କାରଣ ବର୍ତ୍ତମାନ ପିଲାଙ୍କ ଆଡ଼ମିସନ୍ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଜରୁରୀ ପରିଚୟପତ୍ର ପାଲଟିଛି ୟୁଆଇ ଡି ଆଇ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ଼ ପୁରୁଣା ହୋଇଥିବ ଏବଂ କେବେ ଏହାକୁ ସଂଶୋଧନ ହୋଇନଥିବ ସେମାନେ ସାବଧାନ ହୋଇଯାଆନ୍ତୁ ଯେଉଁମାନେ ଥରେ ହେଲେ ବି ଆଧାର ସେବା କେନ୍ଦ୍ରରେ ଆଧାର ସଂଶୋଧନ କରିନାହାନ୍ତି ସେମାନେ ନିଜର କେ ୱାଇ କରାଇ ନେବାକୁ କୁହାଯାଇଛି କାରଣ ଆଧାର କାର୍ଡ଼ ତିଆରି ହେବା ପରେ ଅନେକ ଲୋକ ନିଜର ଭୁଲ ଠିକଣା ନାମ ମୋବାଇଲ୍ ନମ୍ବର କିମ୍ବା ଅନ୍ୟ କୌଣସି ତଥ୍ୟ ସଂଶୋଧନ କରାଇ ନାହାନ୍ତି ତେବେ ଏହି ୟୁଜର୍ମାନଙ୍କର କେ ୱାଇସି ନ ହେଲେ ସେହି ଆଧାର କାର୍ଡ଼ଗୁଡ଼ିକୁ ଲକ୍ କରିଦିଆଯିବ ବୋଲି ଜାଣିବାକୁ ମିଳିଛି ଆଧାର କେନ୍ଦ୍ର ଅନୁସାରେ ଦେଶର ପ୍ରାୟ ଷାଠିଏ ପ୍ରତିଶତ ଆଧାର କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେ ୱାଇସି କରାଯାଇ ନାହିଁ ତେବେ ଏଥିରୁ ଅଧିକାଂଶ କାର୍ଡ଼ ଗ୍ରାମାଞ୍ଚଳରେ ରହିଥିବା ରେକର୍ଡ଼ ହୋଇଛି